ଓಂ ନମୋ ଲକ୍ଷ୍ମୀ ନାରାୟଣ, ଓଂ ନମୋ ଶ୍ରୀ ଜଗନ୍ନାଥାୟ। ପବିତ୍ର ମାଘ ପୂର୍ଣ୍ଣିମା, ଯାହାକୁ ଆମେ ଐଘରା ପୂର୍ଣ୍ଣିମା ବା ଅଘିଜଳା ପୂର୍ଣ୍ଣିମା ବା ଅଗ୍ନି ଉତ୍ସବ ପୂର୍ଣ୍ଣିମା ବୋଲି କହିଥାଉ, ଯାହା ଗୋଟିଏ ସ୍ୱତନ୍ତ୍ର ମାନ୍ୟତା ରହିଛି ଯେ ଆମ ଓଡ଼ିଶାରେ 12 ମାସରେ 13 ଜାତ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବିଭିନ୍ନ ପର୍ବପର୍ବାଣୀ ଯାନିଜାତ ଉତ୍ସବକୁ ନେଇ ଆମେ ବିଭିନ୍ନ ପ୍ରକାର ଯାନିଜାତ ପର୍ବପର୍ବାଣୀ ପାଳନ କରିଥାଉ। ସେହିପରି ଗୋଟିଏ ବିଶେଷ ପର୍ବ ହେଉଛି ପବିତ୍ର ମାଘ ପୂର୍ଣ୍ଣିମା ବା ଅଘିରା ପୂର୍ଣ୍ଣିମା, ଯାହାକୁ ଐଘରା ପୂର୍ଣ୍ଣିମା ମଧ୍ୟ କୁହାଯାଏ। ଏହି ଦିନ ସ୍ୱତନ୍ତ୍ର ଭାବରେ ଅତି ଦେବତାଙ୍କର ପୂଜା କରାଯାଏ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଗଜ ଉଦାହରଣ ବେଶ ସହିତ ପ୍ରତ୍ୟେକ ଗ୍ରାମମାନଙ୍କରେ ଏହି ଅଘିରା ପୂର୍ଣ୍ଣିମାର ବିଶେଷ ମହତ୍ତ୍ୱ ରହିଛି। ଚଳିତ ବର୍ଷ 12/2/2025 ବୁଧବାର ଏହି ଦିନ ପଡ଼ୁଛି। ଏଥିରେ ଅଘରା ପୋଡ଼ା ସେବନ କଲେ ଶରୀର ନିରୋଗ ରହେ ବୋଲି ବିଶ୍ୱାସ କରାଯାଏ। ମାଘ ପୂର୍ଣ୍ଣିମାର ଏହି ଅଗ୍ନି ଉତ୍ସବ ପୂର୍ଣ୍ଣିମା ମାଘ ମାସକୁ ବିଦାୟ ନେଇ ଫଗୁଣ ମାସକୁ ସ୍ୱାଗତ କରିବା ନିମିତ୍ତ ପାଳନ କରାଯାଏ। ଏହା ସୂଚାଇଥାଏ ଯେ ଋତୁ ପରିବର୍ତ୍ତନ ହେଉଛି ଏବଂ ଫଗୁଣ ମାସ ଆସୁଛି। ସେଥିପାଇଁ ମାଘ ମାସର ଶୀତକୁ ପ୍ରତିହତ କରିବା ନିମିତ୍ତ ଅଗ୍ନିକୁ ଆବାହନ କରି ଅଗ୍ନି ଉତ୍ସବ ପାଳନ କରାଯାଏ।